Welcome my study channel. ଆଜି ଆମେ ଗୋଟେ ମହାନ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ ରକେଟ୍ ମ୍ୟାନ୍ ବୋଲି କୁହାଯାଏ। ତାଙ୍କ ବାୟୋଗ୍ରାଫି ଆସନ୍ତୁ ଏବେ ଆମେ ଜାଣି ରଖିବା। କେ ଶିବନ, କୈଳାସପତି ଶିବନ, 1957 ମସିହା 14 ଏପ୍ରିଲ ତାରିଖ ତାମିଲନାଡ଼ୁର କୋଇଲନଗର ସିଟିରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଅତ୍ୟନ୍ତ ମେଧାବୀ। ତାଙ୍କ ପିତା, ଯିଏକି ଜଣେ ଥିଲେ କୃଷକ, ଗୋଟେ ଜମି ଥିଲା ତାଙ୍କର। ସେ ଜମିରୁ ସେ ଚାଷ କରି ଛଅ ଜଣଙ୍କର ପେଟ ପୋଷୁଥିଲେ। କିନ୍ତୁ ସେ କେ ଶିବନଙ୍କ ପାଠ ପଢ଼ିବାର ଇଚ୍ଛା ବହୁତ ଥିଲା, କିନ୍ତୁ ଅର୍ଥ ସାଜୁଥିଲା ବାଧକ। ଏ ଅର୍ଥର ଅଭାବ ଯୋଗୁଁ ତାଙ୍କ ପଢ଼ିବାରେ ବହୁତ କିଛି ଅସୁବିଧା ହୋଇଥିଲା। ତେଣୁ ତାଙ୍କ ପାଠ ପଢ଼ିବା ପାଇଁ କେ ଶିବନଙ୍କ ଭାଇ ମନା କରିଥିଲେ ଏବଂ ତାଙ୍କ ବାପା କିନ୍ତୁ ଏଥିରେ ପ୍ରତିଶ୍ରୁତି ଦେଇଥିଲେ, ହଁ, ତୁ ପଢ଼ିବୁ ବୋଲି। ସେ ପରେ ତାମିଲନାଡ଼ୁ ମିଡ଼ିୟମ୍ ସ୍କୁଲରେ ନାମ ଲେଖିଲେ ଏବଂ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ନାଁ ଲେଖିଲେ। ପରେ ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏୟାର ବିଷୟରେ ରିସର୍ଚ୍ଚ କଲେ ଏବଂ ସେ ଥିଲେ ପ୍ରଥମ ଗ୍ରାଜୁଏଟ୍ ତାଙ୍କ ଫ୍ୟାମିଲିରେ। କୁହାଯାଏ ଯେ କେ ଶିବନ କଲେଜ ଗଲା ପରେ ମଧ୍ୟ ଚପଲର ବ୍ୟବହାର କରିନଥିଲେ। 1982 ମସିହାରେ ସେ ଇସ୍ରୋରେ ଯୋଗ ଦେଇଥିଲେ ଏବଂ 2011ରେ ଜିଏସ୍ଏଲ୍ଭିର ଡିରେକ୍ଟର ଭାବେ କାର୍ଯ୍ୟ କରିଥିଲେ। 2017 ମସିହାରେ ସାରା ବିଶ୍ୱରେ ଏକ ସେ ରେକର୍ଡ଼ କରିଥିଲେ, 107ଟି ସାଟେଲାଇଟ୍ ଛାଡ଼ିଥିଲେ। 2018 ଜାନୁଆରୀ ମାସରେ ସେ ଇସ୍ରୋର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କଲେ ଏବଂ 2019 ଜୁଲାଇ ମାସରେ ସେ ଚନ୍ଦ୍ରଯାନ 2 କରିଥିଲେ। କିନ୍ତୁ ଏହା ସଫଳଗାମୀ ଭାବେ ଛାଡ଼ିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ ଏହା ସଫଳ ହୋଇପାରିନଥିଲା। ଏହି ଥିଲା କେ ଶିବନଙ୍କର ବାୟୋଗ୍ରାଫି।